କୁଟିଆ କନ୍ଧର ଦେଶ ବେଲଘର କନ୍ଧମାଳ ଜିଲ୍ଲାର ଶେଷ ସୀମାନ୍ତ ଯେଉଁଠି ଖଣ୍ଡେ ରାୟଗଡ଼ା ଓ ଆଉ ଖଣ୍ଡେ କଳାହାଣ୍ଡିକୁ ଛୁଇଁଛି, ସେହି ଘାଟି ପାହାଡ଼ ପରିପୂର୍ଣ୍ଣ ଜଙ୍ଗଲ ଅଞ୍ଚଳ ଖଣ୍ଡକ ହେଉଛି ବେଲଘର। ସମୁଦ୍ରଠାରୁ ପ୍ରାୟ 2500 ଫୁଟ ଉଚ୍ଚରେ ଏହି ଅଞ୍ଚଳ। ତୁମୁଡ଼ିବନ୍ଧଠାରୁ ରାସ୍ତାଟିଏ ଲମ୍ବି ଯାଇଛି ବେଲଘର ଆଡ଼େ। ପାହାଡ଼ ଉପରେ ପାହାଡ଼ ଡେଇଁ ଡେଇଁ ପ୍ରାୟ 30 କିଲୋମିଟର ଘାଟି ରାସ୍ତା ପାର ହେଲେ ପହଞ୍ଚିହେବ ବେଲଘରରେ। ମାତୃଗାଁଠାରୁ ଆରମ୍ଭ ହୋଇଯିବ ଘାଟି ରାସ୍ତା। ଦୁଇ ପାଖେ ଆକାଶକୁ ଛୁଇଁଥିବା ଉଚ୍ଚ ଉଚ୍ଚ ମାଳମାଳ ପାହାଡ଼, ପାହାଡ଼ି ଉପତ୍ୟକା ଆଉ ଘଞ୍ଚ ଜଙ୍ଗଲ, କେଡ଼େ କେଡ଼େ ରାସ୍ତାକୁ ଦରୱାନ ପରି ଜଗିଥିବା ଧାଡ଼ି ଧାଡ଼ି ଶାଳ ଗଛ, ରାସ୍ତା ଉପରକୁ ଆଉଜି ପଡ଼ିଥିବା ପିଆଶାଳ, କୁସୁମ ଆଦି ପୁରୁଣା ଜଙ୍ଗଲି ଗଛ, ରାସ୍ତା ସାରା ବିଛାଡ଼ି ପଡ଼ିଥିବା ସୁନାରି, କୁରେଇ, ସର୍କରୀ ଆଦି ଜଙ୍ଗଲି ଫୁଲ, ଚହଟି ଆସୁଥିବ ଜଙ୍ଗଲି ଫୁଲମାନଙ୍କର ମଧୁର ବାସ୍ନା, ପାଚିଲା କେନ୍ଦୁ, ମହୁଲ ଫୁଲ ଆଦିର ଏକ ଫେଣ୍ଟା ଫେଣ୍ଟି ମହକ ମଥୁଆଲା କରିଦେବ ମନକୁ। ଜଙ୍ଗଲ ସାରା ଘେରି ରହିଥିବ ନିର୍ଜନତା ଆଉ ନିରବତା। ଜଙ୍ଗଲୀ ପକ୍ଷୀଙ୍କ କୁଜନ କେବଳ ରହି ରହି ଭଙ୍ଗ କରୁଥିବ ସେ ନିରବତାକୁ। ଗଛ ଡାଳରେ ଦୋଳି ଖେଳୁଥିବେ ମାଙ୍କଡ଼ମାନେ, ଗୁମୁରୁଥିବ କପୋତି, ଉଡ଼ିଯାଉଥିବେ ଶୁଆଦଳ ଏ ଗଛରୁ ସେ ଗଛକୁ, ଗଛ ଆଡ଼ୁଆଳରେ ତରକି ତରକି ଯାଉଥିବେ ହରିଣମାନେ, ପୁଛ ମିଲି ଖେଳୁଥିବେ ମୟୂର ଦଳ, ଜଙ୍ଗଲୀ ଭୂଇଁରେ ଜଳଚଳ ଦିଶୁଥିବ ହାତୀମାନଙ୍କର ପାଦଚିହ୍ନ। କୋଟଗଡ଼ ହାତୀ ଅଭୟାରଣ୍ୟ ଅନ୍ତର୍ଭୁକ୍ତ ଏହି ଅଞ୍ଚଳ, ହାତୀମାନଙ୍କ ବିହାର ସ୍ଥଳୀ। କଲରା ପତ୍ରିଆ ଓ ଚିତା ଆଦି ମଧ୍ୟ ଭେଟ ପଡ଼ନ୍ତି ବେଳେବେଳେ। ଇଏ ହେଉଛି କୁଟିଆ କନ୍ଧର ଦେଶ, ଧରଣୀ ପେନୁର ଦେଶ। ରାସ୍ତା ଉପରୁ ଚାହିଁଲେ ଦୂରରେ ପାହାଡ଼, ତଳେ ଦିଶିବ କୁଟିଆ କନ୍ଧ ଗାଁ ସବୁ। 6 ପଞ୍ଚାୟତର 100 ଅଧିକ ଗାଁ ବିଛାଡ଼ି ହୋଇ ରହିଛି ଅଞ୍ଚଳ ସାରା। ଜଙ୍ଗଲ ଆଢ଼ୁଆଳରେ ପାହାଡ଼ ସନ୍ଧିରେ ଝରଣାକୂଳରେ ଛୋଟ ଛୋଟ କୁଟିଆ କନ୍ଧ ଗାଁ, ପାହାଡ଼ ପରି, ଜଙ୍ଗଲ ପରି, ଝରଣା ପରି, ପ୍ରାକୃତିକ ଓ ସ୍ୱତନ୍ତ୍ର ସେମାନଙ୍କ ଜୀବନଧାରା। ଧରଣୀ ଅଛି ତ ଜୀବନ ଅଛି, ଜଙ୍ଗଲ ଅଛି ତ ଖାଦ୍ୟ ଅଛି, ପାହାଡ଼ ଅଛି ତ ଫସଲ ଅଛି, ସଲପ ଅଛି ତ ସୁଖ ଅଛି, ପରବ ଅଛି, ଗୀତ ଅଛି, ନାଚ ଅଛି, ଜୀବନ ଅଛି। ପାହାଡ଼ ଉପରେ ଫସଲ ଫଳାଏ କୁଟିଆ, ନିଜ ପାଇଁ ଆବଶ୍ୟକ ସବୁ ପ୍ରକାର ଫସଲ, ଧାନ, ମକା, ମାଣ୍ଡିଆ, ସୁଆଁ, କାନ୍ଦୁଲ, ରାଶି, ସୋରିଷ, ବୋଇତାଳୁ, କାଙ୍କଡ଼ ଆଦି ହରେକ ରକମର ଜିନିଷ। ବାହାରୁ କିଣି ଖାଇବା କୁଟିଆର ପସନ୍ଦ ନୁହେଁ, ଘରେ ଖାଦି ନଥିଲେ ଜଙ୍ଗଲରୁ ଖୋଳି ଆଣିବ କନ୍ଦା, ତୋଳି ଆଣିବ ବରଡ଼ା ଶାଗ, ଖୋଜି ଆଣିବ କୁଟୁରା କି କାପ୍ତା, ହେଲେ ହାତ ପତେଇବ ନାହିଁ। ଜମି ଯାହା ଦେଉଛି, ଜଙ୍ଗଲ ଯାହା ଦେଉଛି, ପାହାଡ଼ ଯାହା ଦେଇଛି, ତାକୁ ନେଇ ସନ୍ତୁଷ୍ଟ କୁଟିଆ। ସବୁ ଋତୁରେ ଭିନ୍ନ ଭିନ୍ନ ଅନୁଭବ ଏଠି। ଶୀତ ଋତୁରେ ଘୋ ଘୋ ଶୀତ, ବର୍ଷା ଦିନେ ଢୁଢୁ ବର୍ଷା, ଖରାଦିନେ ବଣ ପୋଡ଼ିର ଧୁ ଧୁ ଗରମ, ଶୀତଦିନେ କୁହୁଡ଼ି ଖୋଡ଼େଇ ହୋଇ ପଡ଼ୁଥିବା ଉପତ୍ୟକା, ଶାଳବଣ ଅନ୍ଧାରକୁ ଭେଦି ପଶି ଆସୁଥିବା ଶୀତୁଆ ସୂର୍ଯ୍ୟର କିରଣ, ପତ୍ର ଦେହରୁ ଟପ୍ ଟପ୍ ନିଗିଡ଼ି ପଡ଼ୁଥିବା କାକର ଟାଣିଦେବ ଏକ ଭିନ୍ନ ଜଗତକୁ। ଆଗପରି ଆଉ ଅପହଞ୍ଚ ହୋଇଗଲାନି ଏ ଅଞ୍ଚଳ। ବେଲଘରରେ ପହଞ୍ଚିବାକୁ ତିଆରି ହୋଇଛି ଚଉଡ଼ା ଘାଟି ରାସ୍ତା। ବେଲଘରରେ ରହିବା ପାଇଁ ଅଛି କାଠ ବଙ୍ଗଳା। ଅନେକ ସରକାରୀ ଯୋଜନା ଦ୍ୱାରା ବଦଳିବାକୁ ଆରମ୍ଭ କରିଛି କୁଟିଆମାନଙ୍କ ଜୀବନଧାରା। ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବନ ଜୀବିକାର ସୁଯୋଗମାନ ପହଞ୍ଚିଛି, ତଥାପି ବଞ୍ଚିବା ପାଇଁ କୁଟିଆ ଆଶା କରିଛି ସେହି ଜଙ୍ଗଲକୁ, ପାହାଡ଼କୁ, ପରମ୍ପରାକୁ, ନିଜର ମେହନତକୁ।
ଆପଣମାନେ ବି କେବେ ଆସନ୍ତୁ ନା କୁଟିଆମାନଙ୍କ ଏଇ ଦେଶକୁ, ଅନୁଭବ କରିବାକୁ ସେମାନଙ୍କ ପ୍ରାକୃତିକ ଜୀବନଧାରାକୁ, ସେମାନଙ୍କ ପରମ୍ପରାକୁ, ସେମାନଙ୍କ ଜୀବନକୁ। ଏଠିକାର ରହଣି ଆପଣମାନଙ୍କୁ ନିଶ୍ଚୟ ଏକ ଭିନ୍ନ ଅନୁଭବ ଆଣିଦେବ। ଆପଣ ଏଠି ଭେଟିପାରିବେ ଅରଣ୍ୟର ଆତ୍ମାକୁ, ଶୁଣିପାରିବେ ପାହାଡ଼ର ପ୍ରତିଧ୍ୱନିକୁ, ଦେଖିପାରିବେ ଉପତ୍ୟକାର ଉତ୍କର୍ଷକୁ। ସାଂସାରିକ ବ୍ୟସ୍ତତା ଭିତରୁ ବାହାରି କିଛି କ୍ଷଣ ବୁଝିପାରିବେ ଜୀବନକୁ।